संपर्कर मान्यवर मंत्री श्रीजुक्त रघुनंदन दास जोगदे खदी बोर्ड द्वारा कराଯାଇଥିବା एभଳି ଏକ ନିଆରା ଉଦ୍ୟମର ସଫଳତା କାମନା କରିଥିଲେ। ଖଦି ଆମର ପରିଚୟ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଖଦିକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରି ଗାନ୍ଧିଜୀ ଆମକୁ ସ୍ୱାଧୀନତା ଦେଇଥିଲେ। ଚରକାରେ ସୂତା କାଟି ସ୍ୱାବଲମ୍ବୀ ହେବା ସହିତ ବିଦେଶୀ ବର୍ଜନର ନାରା ଦେଇ ଯେଉଁ ଆଦର୍ଶ ସୃଷ୍ଟି କରିଯାଇଛନ୍ତି ତାହା ବିରଳ। ସପ୍ତାହରେ ଅନ୍ତତଃ ଦିନଟିଏ ଖଦି ପରିଧାନ କରିପାରିଲେ ଏହା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ଉଲ୍ଲେଖ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଭୁବନେଶ୍ୱର ମଧ୍ୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଭୁବନେଶ୍ୱର ଉତ୍ତର ଏବଂ ଶ୍ରୀଯୁକ୍ତ ହେମନ୍ତ ଶର୍ମା ପ୍ରମୁଖ ଶାସନ ସଚିବ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଏହି ସମାରୋହରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏଭଳି ଅଭିନବ ଅଭିଯାନର ସଫଳତା କାମନା କରିଥିଲେ। ଆଗାମୀ ଦିନରେ ଏହାର ସୁଫଳ ବ୍ୟାପକ ହୋଇପାରିବ ବୋଲି ଆଶାବ୍ୟକ୍ତ କରିଥିଲେ। ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ସମାରୋହରେ ପୌରୋହିତ୍ୟ କରି ସ୍ୱାଗତ ଭାଷଣ ଜରିଆରେ ଏହି ସଚେତନତା କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସରକାରୀ ଓ ବେସରକାରୀ କର୍ମଚାରୀ ତଥା ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ସପ୍ତାହରେ ଅନ୍ତତଃ ଦିନଟିଏ ଖଦି ବସ୍ତ୍ର ପରିଧାନ କଲେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଖଦିର ବହୁଳ ବ୍ୟବହାର ହୋଇପାରିଲେ ଗାଁ ଗହଳିର ଗରିବ ବୁଣାକାରମାନଙ୍କର ଅର୍ଥନୈତିକ ପ୍ରଗତିରେ ଯଥେଷ୍ଟ ସହାୟକ ହୋଇପାରିବ। ଏହି ସମାରୋହରେ ଖଦି ବୋର୍ଡ ଦ୍ୱାରା ଆର୍ଥିକ ସହାୟତା ପ୍ରାପ୍ତ ସଫଳ ଉଦ୍ୟୋଗୀମାନଙ୍କର ଏକ ପ୍ରାମାଣିକ ଚିତ୍ର ପ୍ରଦର୍ଶିତ ହୋଇଥିଲା, ଯାହାକି ଅନ୍ୟ ଉଦ୍ୟୋଗୀମାନଙ୍କୁ ଅନୁପ୍ରେରିତ କରିବାରେ ସହାୟକ ହେବ। ଗାନ୍ଧିଜୀଙ୍କର ପ୍ରିୟ ଭଜନ ବୈଷ୍ଣବ ଜନ ତୋ ତେନ କହିଏ ଗୀତଟିକୁ ଓଡ଼ିଶୀ ରୂପରେ ପରିବେଷଣ କରାଯାଇଥିଲା। ପରିଶେଷରେ ବୋର୍ଡର ସଚିବ ଶ୍ରୀଯୁକ୍ତ ଅବଦୁଲ ଅଲିମ ଖାନ ସମାରୋହକୁ ସମ୍ବୋଧନ କରି ଧନ୍ୟବାଦ ପ୍ରଦାନ କରିଥିଲେ। ବୋର୍ଡର ଉପସଚିବ ଶ୍ରୀମତୀ ରେଣୁପ୍ରଭା ନାୟକ, ଶ୍ରୀଯୁକ୍ତ ତ୍ରିଯୋଗୀ ନାରାୟଣ ଦାସ ଓ ବୋର୍ଡର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସମାରୋହକୁ ସଫଳ କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା। ସାଇରାମ ଗାନ୍ଧୀ ଏବଂ ସାରା ଭାରତ ବର୍ଷରେ ପଦଯାତ୍ରା କରି ୟୁନିକ୍ ୱାର୍ଲଡ ରେକର୍ଡ କରି ଆଜି ଓଡ଼ିଶା ଫେରିଛି ଏବଂ ଆଜିର ଯେଉଁ ପ୍ରୋଗ୍ରାମ ସପ୍ତାହକୁ ଗୋଟିଏ ଥର ସମସ୍ତେ ଖଦି ପିନ୍ଧିବା ଆବଶ୍ୟକ। ତେଣୁ ଆଜି ଆମର ଖଦି ବୋର୍ଡ ଏକ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଛି। ଗାନ୍ଧିଜୀଙ୍କର ଯେଉଁ 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସେହି ପାଳନ ଉପଲକ୍ଷେ ଏହା ଏକ ନୂତନ ଚିନ୍ତାଧାରା ଯେ ସପ୍ତାହକୁ ଗୋଟିଏ ଥର ସମସ୍ତେ ଖଦି ପିନ୍ଧିବା ଆବଶ୍ୟକ। କାହିଁକି ନା ଆମ ଭାରତର ଯେଉଁ ହୃଦୟଟା ଗାଁରେ ଅଛି। ତେଣୁ ଗାନ୍ଧିଜୀ କହିଥିଲେ ଖଟି ଖାଅ କାଟି ପିନ୍ଧ। ତେଣୁ ଆମେ ଗୋଟିଏ ଥର ସପ୍ତାହକୁ ଗୋଟିଏ ଥର ଅତ୍ୟନ୍ତ ଖଦି ପିନ୍ଧିବା ଆବଶ୍ୟକ। ତେଣୁ ଏହି ସୁନ୍ଦର ପ୍ରୋଗ୍ରାମଟି ଖଦି ବୋର୍ଡ ଆୟୋଜନ କରିଛି। ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପଦଯାତ୍ରା ମାଧ୍ୟମରେ ପଦଯାତ୍ରା କରି ଆଜି ଏଠି ଆସି ପହଞ୍ଚିଛି। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଭାଇ ଭଉଣୀ, ସାରା ଭାରତରେ ଯେଉଁମାନେ ଅଛନ୍ତି ଓଡ଼ିଆମାନେ ଏବଂ ଭାରତୀୟବାସୀମାନେ ସମସ୍ତେ ସପ୍ତାହକୁ ଗୋଟିଏ ଥର ଖଦି ପିନ୍ଧିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ ଏବଂ ଖଦି ବୋର୍ଡକୁ ଯେ ସୁନ୍ଦର ପ୍ରୋଗ୍ରାମଟି ଆୟୋଜନ କରିଛି ଏବଂ ଗାନ୍ଧିଜୀଙ୍କର ଯେଉଁ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହା ଗାନ୍ଧିଜୀଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ଯିବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସମ୍ବିଧାନର ମୁଖପତ୍ରରେ ଅହିଂସା ଶବ୍ଦଟି ସ୍ଥାନ ପାଉ। ଆମେ ସମସ୍ତେ ହିଂସା ଛାଡ଼ିବା, ଅହିଂସା ରାସ୍ତାରେ ଚାଲିବା। ଆମ ମହାତ୍ମା ଗାନ୍ଧୀ ଖଦିର ପ୍ରଚଳନ କରିବାକୁ ଏଇଥିପାଇଁ ଚେଷ୍ଟା କରିଥିଲେ ଯେ ଏଥିରେ ଲକ୍ଷ ଲକ୍ଷ ଲୋକ ଜୀବିକା ପାଇବେ ଏବଂ ଖଦି ଆମ ଭାରତୀୟ ସଂସ୍କୃତି ଏବଂ ଚଳଣିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏକ ତ ରୋଜଗାର ମିଳିବ, ଦୁଇରେ ଖଦି ଭାରତୀୟ ବସ୍ତ୍ର, ତୃତୀୟରେ ଖଦି ମଧ୍ୟ ସ୍ୱାଧୀନତା ଆନ୍ଦୋଳନ ଗୋଟେ ବିରାଟ ନିଦର୍ଶନ ଥିଲା। ତେଣୁ ସପ୍ତାହକୁ ଥରେ ଖଦି ପିନ୍ଧିଲେ ଏଇଟା ଭଲ। ତେଣୁ ଏଇ ଯେଉଁ ଉଦ୍ୟମ ଖଦି ବୋର୍ଡ ତରଫରୁ କରାଯାଇଛି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହାର ପ୍ରଚାର ପ୍ରସାର ବହୁତ ଜୋର ହେବା ଦରକାର ଏବଂ ଖଦି ପିନ୍ଧିବା ମଧ୍ୟ ଦରକାର। ରାଜ୍ୟର ଲକ୍ଷ ଲକ୍ଷ ସ୍କୁଲ କଲେଜର ପିଲା ପଢ଼ୁଛନ୍ତି, ୟୁନିଫର୍ମ କରାଯାଉଛି କଲେଜ ଗୁଡ଼ିକରେ, ବିଶ୍ୱବିଦ୍ୟାଳୟ ସ୍ତରରେ ଖଦିର କେମିତି କଲେ ଭଲ ହେଇପାରେ। ଏଇଟା MSME ଡିପାର୍ଟମେଣ୍ଟ ଏବଂ ଆମର ଖଦି ବୋର୍ଡ